ସେପଟେ କୁହୁଡ଼ି ଯୋଗୁଁ ଆମ୍ବୁଲାନ୍ସକୁ ପଛରୁ ପିଟିଛି ଆମ୍ବୁଲାନ୍ସ। ଦୁର୍ଘଟଣାରେ ଦୁଇ ଜଣ ରୋଗୀଙ୍କ ସମେତ ଚାରି ଜଣ ଆହତ ହୋଇଛନ୍ତି। ଷୋହଳ ନମ୍ବର ଜାତୀୟ ରାଜପଥର ଭଦ୍ରକ ଡାହାଣୀଗଡ଼ିଆ ନିକଟରେ ଏହି ଦୁର୍ଘଟଣା ଘଟିଛି। ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ଆମ୍ବୁଲାନ୍ସ ଦୁଇଟି କୋଲକାତାର ଦେବଡ଼ା ଅଞ୍ଚଳରୁ ଦୁଇ ଜଣ ପାରାଲିସିସ୍ ରୋଗୀଙ୍କୁ କଟକ ଅଭିମୁଖେ ନେଇ ଆସୁଥିଲା। ଡାହାଣୀଗଡ଼ିଆ ଛକ ନିକଟରେ ଏକ ଟ୍ରଲରକୁ ସାଇଡ୍ ମାରିବାରୁ ଆଗରେ ଯାଉଥିବା ଆମ୍ବୁଲାନ୍ସକୁ ପଛ ଆମ୍ବୁଲାନ୍ସ ଧକ୍କା ଦେଇଥିଲା। ଦୁଇ ଜଣ ରୋଗୀଙ୍କ ସହ ଅନ୍ୟ ଦୁଇ ଜଣ ଏଥିରେ ଆହତ ହୋଇଛନ୍ତି। ଭଦ୍ରକ ଟାଉନ୍ ଥାନା ପୁଲିସ୍ ଆହତଙ୍କୁ ଉଦ୍ଧାର କରି ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛି। वो एम्बुलेंस पेशेंट लेकर आया था डेबरा से कटक हॉस्पिटल जाने के लिए, मगर बीच रास्ते में सामने एक टेलर आ गया। ठीक है, टेलर को देख के ये जो ड्राइवर ब्रेक लगाया, पीछे वाला जो एम्बुलेंस था वो आकर ठोक दिया इसमें, दोनों एक साथ जाके टेलर का साथ। ଭଦ୍ରକ ଏନ୍ଏଚ୍ ଷୋହଳରେ ଆଜି ଦୁଇ ଦୁଇଟି ଦୁର୍ଘଟଣା ଘଟିଛି। ଧାନବୋଝେଇ ଟ୍ରକ୍କୁ ପିଟିଥିଲା ତୀର୍ଥଯାତ୍ରୀ ବସ୍। ଏହି ଦୁର୍ଘଟଣା ଗତକାଲି ବିଳମ୍ବିତ ରାତିରେ ଘଟିଥିଲା। ଦୁଇ ଜଣ ମୃତ୍ୟୁବରଣ କରିଥିଲେ, ପନ୍ଦର ଜଣ ଗୁରୁତର ହୋଇଥିଲେ ଏବଂ ତିରିଶରୁ ଅଧିକ ଆହତ ମଧ୍ୟ ହୋଇଛନ୍ତି। ଏପଟେ କୁହୁଡ଼ି ଯୋଗୁଁ ସେହି ଏନ୍ଏଚ୍ ଷୋହଳରେ ଭଦ୍ରକରେ ଆଉ ଗୋଟିଏ ଦୁର୍ଘଟଣା ଘଟିଛି। ଆମ୍ବୁଲାନ୍ସକୁ ପଛରୁ ପିଟିଛି ଆଉ ଗୋଟିଏ ଆମ୍ବୁଲାନ୍ସ। ଦୁର୍ଘଟଣାରେ ଦୁଇ ଜଣ ରୋଗୀଙ୍କ ସମେତ ଚାରି ଜଣ ଆହତ ହୋଇଛନ୍ତି। ତେବେ ଗତକାଲି ବିଳମ୍ବିତ ରାତିରେ ଧାନବୋଝେଇ ଟ୍ରକ୍କୁ ପ୍ରଥମେ ତୀର୍ଥଯାତ୍ରୀ ବସ୍ ପିଟିଥିଲା, ଯେଉଁଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା, ପନ୍ଦର ଜଣ ଗୁରୁତର ହୋଇଥିଲେ, ତିରିଶରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। ଗୁରୁତର ଆହତଙ୍କୁ ଚିକିତ୍ସା ପାଇଁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସେମାନଙ୍କ ମଧ୍ୟରୁ ସାତ ଜଣଙ୍କର ଅବସ୍ଥା ଗୁରୁତର ହେବାରୁ କଟକ ଏସ୍ସିବିକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ମୃତକ ଦୁଇ ଜଣଙ୍କର ପରିଚୟ ମିଳିଛି, ସେମାନେ ହେଉଛନ୍ତି ବିଦ୍ୟା ମାଷ୍ଟର ଓ ତିଲକ ମିଶାତ। ରାଞ୍ଚି ଅଞ୍ଚଳର ତୀର୍ଥଯାତ୍ରୀ ଚାରିଧାମ ଯାତ୍ରାରେ ବାହାରିଥିଲେ, ପ୍ରଥମେ ଅଯୋଧ୍ୟା ଯାଇଥିଲେ, ସେଠାରୁ ପୁରୀ ଅଭିମୁଖେ ଆସୁଥିବା ସମୟରେ ଷୋହଳ ନମ୍ବର ଜାତୀୟ ରାଜପଥ ବାରିକପୁର ନିକଟରେ ଦୁର୍ଘଟଣାର ଶିକାର ହୋଇଛନ୍ତି। ପୂର୍ବରୁ ଏକ ଧାନ ବୋଝେଇ ଟ୍ରକ୍ର ତେଲ ସରିଯିବାରୁ ଜାତୀୟ ରାଜପଥ ପାର୍ଶ୍ୱରେ ଗାଡ଼ିଟି ଛିଡ଼ା ହୋଇଥିଲା। ଟୁରିଷ୍ଟ ବସ୍ଟି ଯାଇ ଛିଡ଼ା ହୋଇଥିବା ଧାନ ବୋଝେଇ ଟ୍ରକ୍କୁ ସାମ୍ନାପଟୁ ବାଡ଼େଇଥିଲା, ଯାହାଫଳରେ ଦୁଇଟି ଗାଡ଼ି ମୁହାଁମୁହିଁ ଧକ୍କା ହୋଇଥିଲେ। ଦୁର୍ଘଟଣାର ଶିକାର ହୋଇଥିବା ତୀର୍ଥଯାତ୍ରୀଙ୍କୁ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ଓ ପୁଲିସ୍ ଉଦ୍ଧାର କରି ମେଡିକାଲ ନେଇଥିଲେ। ଏପଟେ ଦୁର୍ଘଟଣା ଘଟିଛି ଆମ୍ବୁଲାନ୍ସକୁ ପଛରୁ ପିଟିଛି ଆମ୍ବୁଲାନ୍ସ, ସେହି ଷୋହଳ ନମ୍ବର ଜାତୀୟ ରାଜପଥରେ। ଏ ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, ଆଜି ଏନ୍ଏଚ୍ ଷୋହଳ ଭଦ୍ରକର ଏନ୍ଏଚ୍ ଷୋହଳରେ ଦୁଇ ଦୁଇଟି ଦୁର୍ଘଟଣା ଏବଂ ଗୋଟିଏ ଦୁର୍ଘଟଣା, ଯାହା ଆପଣ ପୂର୍ବ ବୁଲେଟିନ୍ରେ ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ପରିସ୍ଥିତିରେ ଦୁର୍ଘଟଣା ଘଟିଛି, ଜିଲ୍ଲା ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସବୁ ପ୍ରକାରର ବ୍ୟବସ୍ଥା କରିଛି, ତଦାରଖ କରିଛି। ଏପଟେ ଆଉ ଗୋଟିଏ ମଧ୍ୟ ଦୁର୍ଘଟଣା ଘଟିଛି, ଆମ୍ବୁଲାନ୍ସକୁ ପଛରୁ ପିଟିଛି ଆମ୍ବୁଲାନ୍ସ। କେତେବେଳେ ଏହି ଦୁର୍ଘଟଣା ଘଟିଲା, ବର୍ତ୍ତମାନ କ'ଣ ଅଧିକ ତଥ୍ୟ ଏ ବାବଦରେ? ଦେଖନ୍ତୁ ମଧୁ, ଯୋଉ ଦୁଇ ଦୁଇଟି ଯାକ ଦୁର୍ଘଟଣା ଘଟିଛି ଷୋହଳ ନମ୍ବର ଜାତୀୟ ରାଜପଥରେ। ପ୍ରଥମତଃ ଯୋଉ ବସ୍ର ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣା ହେଇଛି ଷୋହଳ ନମ୍ବର ଜାତୀୟ ରାଜପଥର ବାରିକପୁର ସେକ୍ଟର ଛକ ନିକଟରେ, ଏବଂ ଯୋଉ ଆମ୍ବୁଲାନ୍ସ ଦୁର୍ଘଟଣା ହେଇଛି ସେଟା ହେଉଛି ଷୋହଳ ନମ୍ବର ଜାତୀୟ ରାଜପଥ ଡାହାଣୀଗଡ଼ିଆ ନିକଟରେ। କିନ୍ତୁ ଦୁଇ ଦୁଇଟି ଜାଗାର ଯୋଉ ଦୁର୍ଘଟଣା, ସେଠି ଗୋଟେ ପ୍ରକାର କୁହୁଡ଼ିକୁ ଯେତିକି ଦାୟୀ କରାଯାଇପାରିବ, ତା ଛଡ଼ା ବେଆଇନ ଗାଡ଼ି ପାର୍କିଂକୁ ମଧ୍ୟ ଦାୟୀ କରାଯାଇଛି। ଯେ ପ୍ରଥମତଃ ଯୋଉ ତୀର୍ଥଯାତ୍ରୀ ବସ୍ ଯେତେବେଳେ ଯୋଉ ଟ୍ରକ୍କୁ ଧକ୍କା ଦେଇଛି ଧାନ ବୋଝେଇ ଟ୍ରକ୍କୁ, ସେ ଟ୍ରକ୍ଟି ଧାନ ବୋଝେଇ କରିସାରି ଯୋଉ ମାନେ ରଙ୍ଗ ରୁଟ୍ରେ ଯୋଉଟା ଆସୁଥିଲା ଏବଂ ସେଇ ଜାଗାରେ ତାର ତେଲ ସରିଯାଇଥିଲା ବୋଲି ସୂଚନା ମିଳିଛି। ଯେ ସେଇ ସ୍ଥାନରେ ଯେତେବେଳେ ଗାଡ଼ିଟାକୁ ଠିଆ କରି ଡ୍ରାଇଭର ଏବଂ ହେଲ୍ପର ବାହାରି ଯାଇଥିଲେ, ତ ସେଇ ସମୟରେ ତୀର୍ଥଯାତ୍ରୀ ବସ୍ଟି ସେପଟେ ଯାଉଥିଲା, ତ କୁହୁଡ଼ି ହଉ କିମ୍ବା ଭାରସାମ୍ୟ କିମ୍ବା ଅନ୍ୟ କୌଣସି କାରଣ ତାହା ସ୍ପଷ୍ଟ ହୋଇନି, କିନ୍ତୁ ସେଇ ଟ୍ରକ୍କୁ ଧକ୍କା ମାରିଥିଲା। ଯେତେବେଳେ ଟ୍ରକ୍ ଧାନ ବୋଝେଇ ଟ୍ରକ୍କୁ ଧକ୍କା ଦେଇଥିଲା, ସେତେବେଳେ ଟ୍ରକ୍ଟି ପାଖାପାଖି 200ରୁ 300 ମିଟର ପଛକୁ ପଳାଇ ଯାଇଥିଲା, ମାନେ ଏତେ ଜୋରରେ ଧକ୍କା ଦେଇଥିଲା ତୀର୍ଥଯାତ୍ରୀ ବସ୍। ଏବଂ ଘଟଣାସ୍ଥଳରେ ସ୍ଥାନୀୟ ଲୋକ ପ୍ରଥମେ ଅଗ୍ନିଶମ ବାହିନୀ ଏବଂ ପୋଲିସକୁ ଖବର ଦେଇଥିଲେ, ଅଗ୍ନିଶମ ବାହିନୀ ଆସି ପହଞ୍ଚି ଲୋକଙ୍କୁ ଉଦ୍ଧାର କରିଥିଲା। ସେଠି ଦୁଇଟି ସହାୟତା ଏବଂ ଘରୋଇ ଆମ୍ବୁଲାନ୍ସ ସାହାଯ୍ୟରେ ସେମାନଙ୍କୁ ଉଦ୍ଧାର କରାଯାଇ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଏବଂ ଭଦ୍ରକ ମେଡିକାଲରେ ଯେତେବେଳେ ପହଞ୍ଚିଥିଲେ ସେତେବେଳକୁ ଜଣେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା ଜଣଙ୍କର, ଏବଂ ଆଉ ଜଣେ ରିସିଭ୍ ଡେଥ୍ ଘୋଷଣା କରାଯାଇଥିଲା। ତା ସହ 15 ଜଣ ସେତେବେଳେ ଗୁରୁତର ଥିଲେ, ସେମାନଙ୍କ ମଧ୍ୟରୁ ବର୍ତ୍ତମାନ 7 ଜଣଙ୍କୁ କଟକ ସ୍ଥାନାନ୍ତର କରାସରିଛି ସହାୟତା ଆମ୍ବୁଲାନ୍ସ ଯୋଗେ, ଏବଂ ଅନ୍ୟ ଯୋଉ 30 ଜଣ ଆହତ ଥିଲେ ସେମାନେ ସାମାନ୍ୟ ଚିକିତ୍ସା କରାଯାଇଛି। ସେମାନଙ୍କ ମଧ୍ୟରୁ କେତେକ ବର୍ତ୍ତମାନ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇ ରହିଛନ୍ତି, ଏବଂ ଆଉ ଯେଉଁମାନେ ସୁସ୍ଥ ଅଛନ୍ତି ସେମାନଙ୍କୁ ତାଙ୍କ ଘରକୁ ଫେରିବା ପାଇଁ ପ୍ରଶାସନ ତରଫରୁ ଗୋଟେ ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରାଯାଇଛି। ତା ଛଡ଼ା ଯେଉଁମାନେ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର ହୋଇଛନ୍ତି ଏବଂ ସେମାନଙ୍କୁ ରେଡ୍କ୍ରସ୍ 5000 ଲେଖାଏଁ। ଏପଟେ କିନ୍ତୁ ଯେଉଁ ଆମ୍ବୁଲାନ୍ସ ଦୁର୍ଘଟଣା ହୋଇଛି ତାର ଅପଡେଟ୍ ବର୍ତ୍ତମାନ କ'ଣ?
ଦେଖନ୍ତୁ ଯୋଉ ଆମ୍ବୁଲାନ୍ସ ଦୁର୍ଘଟଣା ଘଟିଥିଲା ସେତେବେଳେ ଦୁଇ ଜଣ ପାରାଲିସିସ୍ ରୋଗୀ ହେଉଛନ୍ତି କୋଲକାତାର ଦେବରା ଜିଲ୍ଲା ଅଛି ସେଇ ସ୍ଥାନରୁ ସେମାନେ ଆସୁଥିଲେ ଏବଂ ଦୁଇଟି ଆମ୍ବୁଲାନ୍ସ ପାଖାପାଖି ଆସୁଥିଲେ ତ ସେତେବେଳେ ବି ସେଇ ଘନ କୁହୁଡ଼ି ଥିଲା ଏବଂ କୁହୁଡ଼ି ପାଖରେ ଗୋଟେ ଟ୍ରଲରକୁ ସାଇଡ୍ ଦେବାକୁ ଯାଇକି ଗୋଟେ ଆମ୍ବୁଲାନ୍ସ ଯେତେବେଳେ ତାକୁ ଓଭରଟେକ୍ କରୁଥିଲା ସେଇ ସମୟରେ ପଛରୁ ଯୋଉ ଆମ୍ବୁଲାନ୍ସ ଥିଲା ତାକୁ ଧକ୍କା ଦେଇଥିଲା ଫଳରେ ଘଟଣାସ୍ଥଳରେ ଯୋଉ ଦୁଇ ଜଣ ରୋଗୀ ଥିଲେ ଏବଂ ସେମାନଙ୍କ ସମ୍ପର୍କୀୟମାନେ ମଧ୍ୟ ସେମାନେ ଆହତ ହୋଇଥିଲେ ସେମାନଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଭଦ୍ରକ ଟାଉନ୍ ପୋଲିସ ଉଦ୍ଧାର କରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲା ଏବଂ ସେଠାରେ ଯୋଉ ଦୁଇ ଜଣ ରୋଗୀ ଥିଲେ ନହେଲେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଯଦିଓ ସ୍ଥିର ଥିଲା କିନ୍ତୁ ସନ୍ଧ୍ୟା ଭିନ୍ଦା ନାମକ ଜଣେ ମହିଳା ଥିଲେ ସେଥିରେ ତାଙ୍କ ଅବସ୍ଥା ଗୁରୁତର ରହିଥିଲା ତାଙ୍କୁ ବର୍ତ୍ତମାନ କଟକ ସ୍ଥାନାନ୍ତର କରିଦିଆଯାଇଛି କିନ୍ତୁ ଉଭୟର ଆପଣ ବର୍ତ୍ତମାନ ଖବର ଉପରେ ନଜର ରଖନ୍ତୁ ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ ବହୁତ ବହୁତ ଧନ୍ୟବାଦ ଅଜୟ ପଣ୍ଡା ରହିଥିଲା ପ୍ରତିନିଧି ଯେ ପ୍ରସଙ୍ଗରେ ସୂଚନା ଦେଉଥିଲେ ଯେ ଆଜି ଭଦ୍ରକ NH 16 ରେ ଦୁଇଟି ଦୁର୍ଘଟଣା ଘଟିଛି ପ୍ରମୁଖ କାରଣ କୁହୁଡ଼ି ବୋଲି କୁହାଯାଉଛି।